ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଅଜିତ କେଶରୀ ରାୟ। ଆମେ ଆଜି ଅଜିତ କେଶରୀ ରାୟଙ୍କର ଜୀବନଚର୍ଯ୍ୟାକୁ ଭଲ ଭାବରେ ଜାଣିବା। ପ୍ରଚଳିତ ପରମ୍ପରା ପ୍ରତି ସଜାଗ ରହି ଏକ ନବ୍ୟଚିତ୍ର ଭାଷା ସର୍ଜନା କରିବାର ଆଗ୍ରହ ଓଡ଼ିଶାର ଖୁବ୍ କମ୍ ଶିଳ୍ପୀଙ୍କ ପାଖରେ ଦେଖାଯାଉଥିଲା। ସେମାନଙ୍କ ମଧ୍ୟରୁ ଅଜିତ କେଶରୀ ରାୟ ଅଗ୍ରଣ୍ୟ। ଏଥିସହ ପରବର୍ତ୍ତୀ ପିଢ଼ି ପାଇଁ ଆଧୁନିକ ଧାରା ବା କ୍ୟୁବୁଜିୟମ୍ର ସୂତ୍ରପାତ କରିବାର ଶ୍ରେୟ ମଧ୍ୟ ତାଙ୍କର। ଏକ ଉଚ୍ଚଶିକ୍ଷିତ ସମ୍ଭ୍ରାନ୍ତ ଆଧୁନିକ ଜମିଦାର ପରିବାରରେ 1922 ମସିହାରେ ସାକ୍ଷୀଗୋପାଳଠାରେ ଅଜିତ କେଶରୀଙ୍କର ଜନ୍ମ। କ୍ୟାପ୍ଟେନ୍ ଡକ୍ଟର କ୍ଷେତ୍ରମୋହନ ରାୟ ଓ ମା ଶ୍ରୀମତୀ ଦେଈଙ୍କ 2 ଝିଅ ଓ 3 ପୁଅଙ୍କ ଭିତରେ ଅଜିତ ଚତୁର୍ଥ ସନ୍ତାନ। ସେ କଟକର ଷ୍ଟାର୍ଟ ସ୍କୁଲ ଓ ରେଭେନ୍ସା କଲିଏଟିଭ୍ ସ୍କୁଲରେ ଆଦ୍ୟଶିକ୍ଷା ଲାଭ କରିଥିଲେ। କ୍ୟାପ୍ଟେନ୍ କ୍ଷେତ୍ରମୋହନ ଇଂରେଜ ଜାତିର ଜଣେ ଦୃଢ଼ ପ୍ରଶଂସକ ଥିଲେ। ତେଣୁ ସେ ଅଜିତ କେଶରୀଙ୍କୁ ଓ ସାନ ପୁଅ ରଞ୍ଜିତକୁ ଇଂରାଜୀ ସ୍କୁଲରେ ପଢ଼ାଇବା ନିଷ୍ପତ୍ତି ନେଇଥିଲେ। 1935 ମସିହାରେ ସମ୍ପୂର୍ଣ୍ଣ ବ୍ରିଟିଶ ପବ୍ଲିକ ସ୍କୁଲ ଢାଞ୍ଚାରେ ପ୍ରତିଷ୍ଠା ଡେରାଡୁନର ଡୁନ୍ ସ୍କୁଲରେ ଅଜିତ ଓ ରଞ୍ଜିତ ଭର୍ତ୍ତି ହେଲେ। ଡୁନ୍ ସ୍କୁଲରେ ଇଂରାଜୀ ଆବାଦ କାଇଦା କଥା ଭାଷା ଚାଲିଚଳନ ସହ ଚିତ୍ରକଳା କ୍ରିକେଟ ଟେନିସ୍ ହକି ବକ୍ସିଂ ପ୍ରଭୃତି ଶିଖିବାର ବିଶେଷ ବ୍ୟବସ୍ଥା ଥିଲା। ସ୍କୁଲରେ ଅବନୀନ୍ଦ୍ରନାଥ ଠାକୁର ଅଜିତ ହାଲଦାର ନନ୍ଦଲାଲ ବୋଷ ବିନୋଦ ବିହାରୀ ମୁଖାର୍ଜୀଙ୍କ କଳାକୃତିମାନ ଦେଖି ସେ ପ୍ରଭାବିତ ହୋଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଭବିଷ୍ୟତରେ ଜଣେ ବଡ଼ ଚିତ୍ରକର ହେବେ। ଡୁନ୍ ସ୍କୁଲରେ ଚିତ୍ରକଳା ଶିକ୍ଷକ ରଞ୍ଜନ କାସ୍ତୋରୀର ଅଜିତ କେଶରୀଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲରେ ଖେଳ କସରତ ଓ ଚିତ୍ର ଅଙ୍କାରେ ସେ 3 ବର୍ଷ ଲଗାତାର ଚମ୍ପିଆନ ମଧ୍ୟ ହୋଇଥିଲେ। କସ୍ତୁରଗିରି ସାହେବ ଅଜିତଙ୍କ ଅଙ୍କା ଛବି ଇଂଲଣ୍ଡରେ ପ୍ରଦର୍ଶନୀ ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ଡୁନ୍ ସ୍କୁଲ ପରେ ଅଜିତ ଆସିଲେ ଶାନ୍ତିନିକେତନ। 1945 ମସିହାରେ ଶାନ୍ତିନିକେତନରୁ କଳାଶିକ୍ଷା ସାରି ସେ ଓଡ଼ିଶା ଫେରି ଆସିଲେ। କିଛିଦିନ ରାଜସ୍ଥାନରେ କଳାଶିକ୍ଷକତା କରିବା ପରେ ସେ କଲିକତାରେ କମର୍ସିଆଲ ଆର୍ଟିଷ୍ଟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 2 ବଡ଼ ଭଉଣୀ ଓ ସାନ ଭାଇ ରଞ୍ଜିତ ଉଚ୍ଚଶିକ୍ଷିତ ଲାଗି ଲଣ୍ଡନରେ ଅବସ୍ଥାନ କରୁଥାନ୍ତି। ଅଜିତ ଚିତ୍ରକଳାରେ ଉଚ୍ଚଶିକ୍ଷା ପାଇଁ ଭଉଣୀମାନଙ୍କୁ ଅନୁରୋଧ କରି ପତ୍ର ପଠାଇଲେ। ଅଜିତ ଚିତ୍ରକଳା ଛାଡ଼ି ଯଦି କୃଷି ଗବେଷଣା କରିବାକୁ ରାଜି ହୁଅନ୍ତି ତେବେ ଲଣ୍ଡନର ସମସ୍ତ ଖର୍ଚ୍ଚ ସେମାନେ ବହନ କରିବେ ବୋଲି ସର୍ତ୍ତ ବାଢ଼ିଲେ। ଶେଷରେ ବାଧ୍ୟବାଧକତାରେ କୃଷି ଶିକ୍ଷା ପାଇଁ ଅଜିତ ଲଣ୍ଡନରେ ପହଞ୍ଚିଲେ। ଗଭୀର ମନସ୍ତାପରେ ସେ ସମୟ କାଟୁଛନ୍ତି। ହଠାତ୍ ଭେଟ ହୁଏ ପ୍ରିୟ ସ୍କୁଲ ବନ୍ଧୁ ଶଙ୍ଖ ଚୌଧୁରୀଙ୍କ ସାଥିରେ। ଶଙ୍ଖତା ସବୁ ଶୁଣି ଭଉଣୀମାନଙ୍କୁ ଦେଖା କରି ଅଜିତ କେଶରୀଙ୍କ ଚିତ୍ରଶିକ୍ଷା ପାଇଁ ରାଜି କରାଇବା ପାଇଁ ଲାଗିଗଲେ। ଶଙ୍ଖ ଚୌଧୁରୀ ଆଙ୍ଗ୍ନୋ ଫ୍ରେଞ୍ଚ ଆର୍ଟ ସେକ୍ଟରରେ ଅଜିତଙ୍କ ପଢ଼ାପଢ଼ି ବ୍ୟବସ୍ଥା କରିଦେଲେ। ଅଜିତ ସେଠାରେ ପଥର ଖୋଦେଇ ଓ ଗ୍ରାଫିକ୍ ଛାପା ଚିତ୍ରକଳାରେ ଟ୍ରେନିଂ ନେଲେ। ଉଡ୍ କୋର୍ଟରେ ସ୍ୱତନ୍ତ୍ର ବୈଷୟିକ କଳା କୌଶଳରେ ଅପୂର୍ବ ପାରଦର୍ଶିତା ଲାଭ କଲେ ଅଜିତ କେଶରୀ। ଏହି ସମୟରେ ସେ ସ୍ୱିଜରଲ୍ୟାଣ୍ଡ ଜର୍ମାନୀ ଫ୍ରାନ୍ସ ଆଦି ଦେଶ ଭ୍ରମଣରେ ଯାଇ ବିଶ୍ୱବିଖ୍ୟାତ କଳାକୃତି ଗୁଡ଼ିକ
ସଂଦର୍ଶନ କରିଥିଲେ ଏବଂ ପିକାସୋଙ୍କ ପ୍ରତି ଖୁବ୍ ଆକୃଷ୍ଟ ହୋଇପାରିଥିଲେ। ଶେଷରେ 1951ରେ ଉଚ୍ଚଶିକ୍ଷା ସମାପ୍ତ କରି ସେ ଓଡ଼ିଶା ଫେରିଆସିଲେ। 1957 ମସିହାରେ ଅଜିତ କେଶରୀ ଖଲିକୋଟ ଆର୍ଟ ସ୍କୁଲରେ ପେଣ୍ଟିଂ ବିଭାଗରେ ଅଧ୍ୟାପନ ଲାଗି ନିଯୁକ୍ତି ହେଲେ। ଛାତ୍ରମାନଙ୍କ ସହ ସ୍କେଚ୍ କରିବା, ଏକାଠି କାମ କରିବାରେ ସେ ପ୍ରବଳ ଆଗ୍ରହ ଦେଖାଉଥିଲେ। ତାଙ୍କ ଶିକ୍ଷାର ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଓ ଧାରାର ପ୍ରଭାବ ଥିଲେ ମଧ୍ୟ ତାଙ୍କ ଉଡ୍କଟ ନିଜସ୍ୱ ଏକ ବଳିଷ୍ଠ ଐକାନ୍ତିକ ଶୈଳୀ ପ୍ରକଟିତ ହୋଇଥିଲା। ସମସାମୂହିକ ଚିତ୍ର ଇତିହାସରେ ଅଜିତଙ୍କର ଏକ ଅମୂଲ୍ୟ ଉପହାର। ତାସ୍ ଖେଳ, ପାହାଡ଼ର ଦୃଶ୍ୟ, କେଦାର ଫେରନ୍ତା ନୌକା ଆଦି ହେଉଛି ତାଙ୍କର ଉଲ୍ଲେଖନୀୟ ଚିତ୍ର। 1961 ମସିହା ଓଡ଼ିଆ କଳା ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଥିଲା। ସେ ବର୍ଷ ଓଡ଼ିଶା କଲିକତା ଏକାଡେମୀ ଗଠିତ ହେଲା। ଅଜିତ କେଶରୀ ତୈଳଚିତ୍ର ଦ ଫ୍ଲାଇଟ୍ଟି ଆଧୁନିକ ଚିତ୍ର ବିଭାଗରେ ପୁରସ୍କାର ପାଇଁ ବିବେଚିତ ହେଲା। ଛବିଟି ଥିଲା ଓଡ଼ିଶାର ପ୍ରଥମ ଆଧୁନିକ ଶୈଳୀର ଚିତ୍ର। ଏହି ଚିତ୍ରରେ ପିକାସୋଙ୍କର କ୍ୟୁବିଜମ୍ ଧାରାର ପ୍ରଭାବ ଥିଲେ ମଧ୍ୟ ମୌଳିକ ସ୍ୱକୀୟ ବର୍ଣ୍ଣବିନ୍ୟାସ ଓ ରୂପସର୍ଜନାରେ ଏକ ନୂଆ ଧାରା ପରିଲକ୍ଷିତ ହୋଇଥିଲା। ଚିତ୍ରଟିରେ ଆକାଶରେ ଉଡ଼ୁଥିବା କିଛି ପାରାଙ୍କୁ ଜ୍ୟାମିତିକ ଧାରାରେ ଟେମ୍ପରା ଶୈଳୀରେ ଅଙ୍କା ଯାଇଥିଲା। ଓଡ଼ିଶାର ଚିତ୍ରକଳା କ୍ଷେତ୍ରରେ ଏକ ନୂତନ ଧାରା ସୃଷ୍ଟି କରିଥିଲା। ଅଜିତ କେଶରୀ ରାୟ ଖଲିକୋଟ ଆର୍ଟ ସ୍କୁଲରେ ଅଧ୍ୟକ୍ଷ ରୂପେ ଦୀର୍ଘ 12 ବର୍ଷ କାର୍ଯ୍ୟ କରି 1983 ମସିହାରେ ଅବସର ଗ୍ରହଣ କରିଛନ୍ତି। ଓଡ଼ିଶା ଲଳିତ କଳା ଏକାଡେମୀର ଉପସଭାପତି, ସଭାପତି, କେନ୍ଦ୍ର ଲଳିତ କଳା ଏକାଡେମୀ ପରାମର୍ଶଦାତା, ପରିଷଦର ସଭ୍ୟ ଭଳି ବହୁପଦ ପଦବୀରେ ଅଧିକାରୀ ହୋଇପାରିଛନ୍ତି। ଚିତ୍ରକଳାର ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ମଧ୍ୟ ଓଡ଼ିଶା ସରକାର ତାଙ୍କୁ ସମ୍ମାନିତ କରିଛନ୍ତି। ଯଦି ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର୍ କରିବେ ଏବଂ ନିଜସ୍ୱ ଅଭିମତ ଦେବାକୁ ଭୁଲିବେ ନାହିଁ।